एका बुलिया भल लगुनि एत मजा मस्ती ना तो पुओ झील था पूरा मजा मस्ती एरा कौन एरा कोली एत छोटिया छोटिया हाथ रे देख केते छोटिया केते छोटिया टिकेट नेला 80 टंका पार करे बर्तमान एंट्री चल जा एकदम मौसा रे हेलो मौसा ସେଇଟା କଣ ଯିଆ ହେଇ ଘର ରାଜ ଅଛି साप धब बे साप बुली बुली बर्तमान पूरा हालिया तो हालिया झाड़ पूरा सार्ट ओदा भल अच्छी किंतु बहुत बाट झरणा फरणा पानी फानी सुखी जाइए भल लगुनि कौन चंदन मो जगह है चंदन मो जगह है तार कटा मोर अंबानी अंबानी मु साप हुंका सामनार साप हुंका बर्तमान देखागला बर्तमान मामार माउसी बाहर ता भीतर नागिन माउसी साप हुंका आग जामुकोली गछरे कि छोटिया छोटिया बहुत टुम्पुरी टुम्पुरी जामुकोली देखे छोटिया छोटिया देखिया हाँ जबर जामुकोली छोटिया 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 है एरा कौन एरा कोली एत छोटिया छोटिया
ହାତରେ ଦେଖ କେତେ ଛୋଟିଆ, କେତେ ଏରା ଛୋଟିଆ, ଏରା ଖାଆନ୍ତି। ଧରି ପड़े ଏଟା ସ୍ନେକ୍ ପ୍ଲାଣ୍ଟ ଦେଖ କୋଉ ଡିଜାଇନ ହେଇ ଦେଖିଲେ ଡର ଲାଗୁଛି। ଏପଟେ ଖାଲି ସାପ ହୁଙ୍କାରି, ହେଇଠି ଖାଲି ସାପ ହୁଙ୍କା। ମୁଁ ଡର ଖାଇ। ଲୋକେସନ୍ ପୁରା ପରଫେକ୍ଟ ଅଛି, କିନ୍ତୁ ଯେଉଁମାନେ ବି ଆସିବେ ପାଣି ହେରିକା ଧରିକି ଆସିବେ ଚାଲିବାକୁ, ରିଲ୍ସ ଫିଲ୍ସ ବି କରିବାକୁ ଭଲ ଲୋକେସନ୍ ଅଛି, କ୍ୟାମେରା ବି ମସ୍ତ ଆସିବ, ଦେଖିପାରୁଥିବେ। ଏକା ବୁଲିବାକୁ ଆସିଛି ବୋଲି ଭଲ ଲାଗୁନି, ଏତେ ମଜାମସ୍ତି ନାହିଁ। ତ ପୁଅ ଝିଅ ଥାଆନ୍ତେ ପୁରା ମଜାମସ୍ତି ପୁରା ମସ୍ତ ହେଇଥାନ୍ତା, ଖାଇବା ପିଇବା ଠିକ୍ ଠାକ୍ ହେଇଥାନ୍ତା। ତ କିଏ ନାହାନ୍ତି, ସେଇଥିପାଇଁ ଏକା ଏକା ଲାଗୁଛି। ଜାଗା ଦେଖି ଯିବା କଥା ଆଉ, କିଛି କାମ ନାହିଁ। ଫଟୋ ଫଟୋ ଉଠେଇକି ଦେଖ ଏଇଠି ଶିବ ଲିଙ୍ଗ ଟାଇପର କିଛି ହେଇଛି, କଟା ହେଇଛି ଷ୍ଟାଇଲରେ। ଆମର ଦୋଳି ଖେଳିବାରେ ବ୍ୟସ୍ତ, ରଜରେ ଖେଳି ନଥିଲେ ଏବେ ଖେଳା ହଉଛି ନା କିରେ? ହଁ ନା, ପାର କେମିତି ଲାଗିଲା? ଆଉ ଆସିବୁ? ପୁଅ ଝିଅ କେତେବେଳେ ଆସିଲେ ସେମାନଙ୍କୁ ନେଇକି ଆସିବ। ଏ ଝିଅଟାକୁ ଆଣିବନି, ପୁଅଟାକୁ ଆଣିବ। ଏଇଠି ବସିବ। ଦେଖିପାରୁଥିବେ ମୋ ପଛରେ କେମିତି ଗଛ ପୁରା ସାଇଜରେ କଟା ହେଇଛି, ତ ପୁରା ଛତୁ ସେପ୍ରେ କଟା ହେଇଛି, ଦେଖିପାରୁଥିବେ ଆପଣମାନେ। ମ୍ୟାଡ଼ାମ୍ ତ ସିଆଡ଼େ ହାଟ ପାଖକୁ ପଳେଇଲେଣି, ବାଉଁଶରେ ହେଇଛି ଯେ ପାର୍କଟା ଦେଖୁଥିବେ ଟୋଟାଲ। ପାଣି ଥଣ୍ଡା ଅଛି, ଟେଷ୍ଟ ନାହିଁ। କେମିତି ଲାଗିଲା? ଭଲ ଲାଗିଲାନି, ବାଗ ଟେଷ୍ଟ ନାହିଁ। ଆମ ସେପଟ ପାଣି ଭଳିଆ ଏପଟ ପାଣି ନାହିଁ। ହଁ, କିନ୍ତୁ ଯାହା ହଉ ରଖିଛନ୍ତି ଭଲ। ଆସେ ଖୋଜି ଖୋଜି ପାଇଲିନି, ଏବେ ପାଇଲି ପାଣି, କ'ଣ ହେଲା? ହିନିଆ ତମ ପାଇଁ ଗୋଟେ ବଢ଼ିଆ ଜିନିଷ। ତ ଆଜି ପାଇଁ ଏତିକି, ରହୁଛୁ। ଜୟ ଜଗନ୍ନାଥ। ତ ନିଶ୍ଚୟ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ, କମେଣ୍ଟ କରିବେ।